ଓମ୍ ସାଇରାମ। ବାବାଙ୍କର ଆଜିର ସନ୍ଦେଶ ହେଉଛି, ଶାସ୍ତ୍ର ଶସ୍ତ୍ର ନୁହେଁ, ପୂଜା ମଧ୍ୟ ଆଡ଼ମ୍ବର ନୁହେଁ। ଶାସ୍ତ୍ର ମନୁଷ୍ୟ ଜୀବନକୁ ଦିଶା ଦେଖାଇଥାଏ। ଶାସ୍ତ୍ର ମନୁଷ୍ୟ ଜୀବନର ଅନ୍ଧକାରରୁ ବିକଶିତ କରିଥାଏ, ମନୁଷ୍ୟର ଉତ୍ତମ ଚିନ୍ତାଧାରା ବନାଇବାରେ ସାହାଯ୍ୟ କରେ। ଶାସ୍ତ୍ର ପଢ଼ିକି ବି ଯଦି ସମର୍ପଣ ନ ଶିଖିଲ, ପୂଜା କରିକି ବି ଯଦି ଅହଙ୍କାର ତ୍ୟାଗ କରିବା ନ ଶିଖିଲ, ତାହେଲେ କ'ଣ ଶିଖିଲ? ବାବା କହୁଛନ୍ତି, ଯିଏ କେବେ କାହାର ଅନିଷ୍ଟ କରେ ନାହିଁ, ଯିଏ କାହାରିକୁ ନିନ୍ଦା କରେ ନାହିଁ, ଯିଏ କୌଣସି ଧର୍ମ ସମ୍ପ୍ରଦାୟ ଓ ସଂସ୍କୃତିକୁ ଅସମ୍ମାନ କରେ ନାହିଁ, ଯିଏ ନିଜକୁ କାହା ସହିତ ତୁଳନା କରେ ନାହିଁ, ଯିଏ କାହା ସହିତ ଝଗଡ଼ା କରେ ନାହିଁ ଏବଂ ସଦାସର୍ବଦା ସକାରାତ୍ମକ ଚିନ୍ତାଧାରା ସହିତ କାର୍ଯ୍ୟ କରେ, ସେ ହିଁ ଜଣେ ଜ୍ଞାନୀ ବ୍ୟକ୍ତି ଭାବେ ପରିଗଣିତ ହୋଇଥାଏ। ଯେତେବେଳେ ସେ ଜଣେ ସଦ୍ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି, ସେ ସହଜରେ ଜୀବନର ପରମ ଲକ୍ଷ୍ୟ ହାସଲ କରିଥାନ୍ତି। ଓମ୍ ସାଇରାମ।